ଦେଖନ୍ତୁ ସେ କଥା ମୁଁ କହୁଛି ଯଦି ନିରପେକ୍ଷ ଭାବରେ ଯଦି ତଦନ୍ତ କରାଯାଏ ତାହେଲେ ନିଶ୍ଚିତ ଭାବରେ ଯିଏ ଦୋଷୀ ସେ ନିଶ୍ଚିତ ଭାବରେ ତାକୁ ଧରାଯିବ ଏବଂ ସେ ଦଣ୍ଡ ପାଇବା ଉଚିତ। କିନ୍ତୁ ଆମେ ବିଗତ ଦିନରେ ଯେଉଁ ବିଜେଡି ସରକାର ଥିଲେ ବର୍ତ୍ତମାନ ବିଜେପି ସରକାର ଅଛନ୍ତି ଯେତିକି ବି କ୍ରାଇମ ବ୍ରାଞ୍ଚ ହଉ କି ସିବିଆଇ ହଉ ଯେଉଁ ତଦନ୍ତ ଯେଉଁ କରୁଛନ୍ତି ସଠିକ୍ ଭାବରେ ତଦନ୍ତ ହେଉନାହିଁ। ତଦନ୍ତ ତା ବାଟରେ ତଦନ୍ତ ତା ଦିଗରେ କହିକରି ଆମେ ଯେଉଁ ଖସି ଯାଉଛନ୍ତି ଏଭଳି ଭାବରେ ଅନେକ କେସ୍ ପଡ଼ିକି ରହିଛି। ଏହାକୁ ଆମେ ଅନୁରୋଧ କରୁଛୁ ଯେଉଁ ବିଜେପି ସରକାରକୁ ତାକୁ ସଠିକ୍ ଭାବରେ ତଦନ୍ତ କରନ୍ତୁ ଏବଂ ଯେଉଁ ଲୋକ ସେଠି ଦୋଷୀ ସାବ୍ୟସ୍ତ ହୋଇଛନ୍ତି ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଅନ୍ତୁ। ଯଦି ତଦନ୍ତ ହୁଏ ଯଦି ପ୍ରକୃତରେ ଦୋଷୀ ତାହେଲେ ସେ ନିଶ୍ଚିତ ଭାବରେ ଆସିବେ ବୋଲି ଆଶା କରୁଛି।